हाय फ्रेंड्स मु लिप्सा आपण माने देखुछन्ति एजुकेशन ओडिसा तबे फ्रेंड्स ए वीडियो रे मु आपण मान पे नै आसी जोटा कि आपणकर सिटी एंड बीएड रो टीचिंग एप्टिट्यूड रो मु सिलेबस वाइज धीरे धीरे कवर करूची। तो ए वीडियो रे आपणकर सिलेबस रो जोटा अछि रोल ऑफ वेरियस एजेंसीज एंड ऑर्गेनाइजेशन इन मैनेजमेंट ऑफ एजुकेशन ता उपरे मु वीडियो टी नै आसी। तो ता पूर्व आ पूर्व बीट गुडा कर आपण जे देखि नाहंती मु डिस्क्रिप्शन बॉक्स रे लिंक देई छी से गुडा सब देखि नेबे। आपण ए वीडियो गुडा देखि नेले आपणकर टीचिंग एप्टिट्यूड क्लियर हे जइबो। टीचिंग एप्टिट्यूड एते भी कष्ट नै जोटा कि आपण माने कहंती टीचिंग एप्टिट्यूड किछि बुझी हुए नै बट सेटा बहुत सहज आपण कांसेप्टटा अंडरस्टैंडिंग कर देले आपण माने एप्लीकेशन बेस्ड जो क्वेश्चन अछि से गुडा सब करि परिबे बुझियला। तो चलंतु आरंभ करिबा रोल ऑफ वेरियस एजेंसीज एंड ऑर्गेनाइजेशन इन मैनेजमेंट ऑफ एजुकेशन जोटा कि शिक्षा रे विभिन्न माध्यम रो भूमिका माने शिक्षा रे कौन कौन माध्यम रही छि को माध्यम रे आमे सब सिखुचे सेठ ही आमे ए क्लास रे पढ़िबा। तो चलंतु आरंभ करिबा वीडियो टी ता पूर्वरु आमे देखि नबा शिक्षा कहा को कहंती। प्रथमे शिक्षा कहा को कहंती शिक्षा रे विभिन्न माध्यम रो भूमिका आमे जानिले। प्रथमे शिक्षा कौन आमे जानिबा दरकार शिक्षा विद्यालय बा शिक्षानुष्ठान मध्य सीमित नुहे। शिक्षाटा होचे आमे जहाँ सब शिखुचे ता केवल जे विद्यालय रु शिखिबा बा शिक्षानुष्ठान रु शिखिबा ता मध्य सीमित नुहे। एहा एक जीवनव्यापी प्रक्रिया एटा कंटिन्यूअस जीवन सारा चली थाए ए शिक्षाटा बुझिगला। ଜୀବନର ବିଭିନ୍ନ କ୍ଷେତ୍ରରେ ଶିକ୍ଷାର ସୀମାହୀନ ସୁଯୋଗ ଉପଲବ୍ଧ ରହିଥାଏ। ଜୀବନର ବିଭିନ୍ନ କ୍ଷେତ୍ରରେ ଆମେ ଶିଖିଥାଉ ଖାଲି ନୁହେଁ ଯେ ଶିକ୍ଷା ଏଇଠି ଶିଖିଦେଲେ ସରିଗଲା ସେଇଟା ନୁହେଁ ସବୁବେଳେ ଆମେ ଶିଖିଥାଉ। ସେଥିପାଇଁ ସମାଜରେ ଆମର ଶିକ୍ଷାର ବିଭିନ୍ନ ମାଧ୍ୟମ ପରିଲକ୍ଷିତ ହୁଏ ଯାହାଦ୍ୱାରା ବ୍ୟକ୍ତି ବିଭିନ୍ନ ପ୍ରକାର ଶିକ୍ଷାର ସୁଯୋଗ ପାଏ। ସେଥିପାଇଁ କ'ଣ ହେଇଛି ଆମ ସମାଜରେ କେବଳ ବିଦ୍ୟାଳୟରୁ ହିଁ ଶିଖିବ ତାହା ନୁହେଁ ବହୁତ ସାରା ଆମର ମାଧ୍ୟମ ଉପଲବ୍ଧ ହୁଏ ଯାହାଦ୍ୱାରା ବ୍ୟକ୍ତି ଶିଖିବାର ସୁଯୋଗ ପାଏ। ତାହେଲେ ସେ ମାଧ୍ୟମ ଗୁଡ଼ିକ କ'ଣ କ'ଣ ଚାଲ ଜାଣିବା। ସେ ମାଧ୍ୟମ ଗୁଡ଼ିକ ହେଲା ମୁଖ୍ୟତଃ ଚାରି ପ୍ରକାର। କ'ଣ କ'ଣ ମାଧ୍ୟମ ଗୋଟେ ହେଲା ଔପଚାରିକ ମାଧ୍ୟମ ଯେଉଁଟା ଆମେ ଇଂଲିଶରେ କହୁଛେ ଫର୍ମାଲ ଏଜୁକେସନ୍ ଔପଚାରିକ ମାଧ୍ୟମ। ଦ୍ୱିତୀୟ ହେଲା ଅନୌପଚାରିକ ମାଧ୍ୟମ ଯେଉଁଟା ଇନଫର୍ମାଲ ଏଜୁକେସନ୍ ଅନୌପଚାରିକ ମାଧ୍ୟମ ଅଛି। ଆଉ ଗୋଟେ ଅଣଆନୁଷ୍ଠାନିକ ମାଧ୍ୟମ ତାକୁ ନନ୍ ଫର୍ମାଲ ଏଜୁକେସନ୍ କୁହନ୍ତି। ଗୋଟେ ଅଣଆନୁଷ୍ଠାନିକ ମାଧ୍ୟମ ଅଛି ତାକୁ ନନ୍ ଫର୍ମାଲ ଏଜୁକେସନ୍ କୁହନ୍ତି। ଆଉ ଗୋଟେ ହେଲା ଆନୁଷଙ୍ଗିକ ମାଧ୍ୟମ ଆଉ ଗୋଟେ ଆନୁଷଙ୍ଗିକ ମାଧ୍ୟମ ଅଛି। ଏଇଭଳି ଚାରି ପ୍ରକାର ଔପଚାରିକ ଅନୌପଚାରିକ ଅଣଆନୁଷ୍ଠାନିକ ଆନୁଷ୍ଠାନିକ ମାଧ୍ୟମ ଏସବୁ ହେଲା ଶିକ୍ଷାର ମାଧ୍ୟମ। ଏହିସବୁ ମାଧ୍ୟମ ମାଧ୍ୟମରେ ଆମେ ଶିଖିଥାଉ। ତାହେଲେ ସେଗୁଡ଼ାକ କ'ଣ କ'ଣ ଆମେ ଗୋଟି ଗୋଟି କରି ଜାଣିବା। ଔପଚାରିକ ମାଧ୍ୟମ ପ୍ରଥମେ ଆସିଲା ଔପଚାରିକ ମାଧ୍ୟମ ବା ଫର୍ମାଲ ଏଜେନ୍ସି କ'ଣ ଆମେ ତା ମାଧ୍ୟମରେ କେମିତି ଶିକ୍ଷା ଲାଭ କରୁଛେ। ପ୍ରଥମେ ହେଲା ଫର୍ମାଲ ଏଜେନ୍ସିଜ୍ କାହାକୁ କୁହନ୍ତି ନା ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ସୁପରିକଳ୍ପିତ ଶିକ୍ଷା କାର୍ଯ୍ୟକ୍ରମ ପାଇଁ ସ୍ଥାୟୀ ପ୍ରତିଷ୍ଠାନ ହିଁ ଶିକ୍ଷାଦାନର ଔପଚାରିକ ମାଧ୍ୟମ। ଆମର ଶିକ୍ଷାଦାନର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଆମେ ସୁପରିକଳ୍ପିତ ଶିକ୍ଷା କାର୍ଯ୍ୟକ୍ରମ ପାଇଁ ଯେଉଁ ସ୍ଥାୟୀ ପ୍ରତିଷ୍ଠାନ ତିଆରି ହୋଇଥାଏ ଆମର ଶିକ୍ଷା କେମିତି ଦିଆହେବ କ'ଣ ଦିଆହେବ ଗୋଟେ ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ ଗୋଟେ ବା ଗୋଟେ ବିଦ୍ୟାଳୟ ତିଆରି ହୋଇକରି ସେଥିରେ ଆମେ ଶିକ୍ଷା ପାଇଥାଉ। ଏହା ସୁପରିକଳ୍ପିତ ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ ସିଲାବସ୍ ଥାଏ କ'ଣ କ'ଣ ପଢ଼ା ହେବ ତାହା ସବୁ ଥାଏ ଏଗୁଡ଼ା ସବୁ ଫର୍ମାଲ ଏଜେନ୍ସି। ଏଥିରେ ପାଠ୍ୟ ଉପକରଣ ବି ଥାଉଛି ପାଠ ପାଇଁ ସ୍ୱତନ୍ତ୍ର ପରିବେଶ ରହୁଛି। ସଭ୍ୟତାର ବିକାଶ ସଙ୍ଗେ ସଙ୍ଗେ ମନୁଷ୍ୟ ଏହାର ବିକାଶ ଲାଭ କଲା। ଆଗରୁ କ'ଣ ହେଲା କିଛି ଔପଚାରିକ ମାଧ୍ୟମ ନଥିଲା ଲୋକ ଯାହା ଦେଖୁଥିଲେ ଶିଖୁଥିଲେ କିନ୍ତୁ କ'ଣ ହେଲା ନା ଧୀରେ ଧୀରେ ଆମର ଚିନ୍ତା କରାଗଲା ଯେ ଗୋଟେ ସ୍ଥାୟୀ ପ୍ରତିଷ୍ଠାନ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ ସେଠି କିଛି ପାଠ୍ୟକ୍ରମ ରହିବ ପିଲାମାନେ ଯାଇକି ଶିଖିବେ ତ ସେଇଟାକୁ ହିଁ କୁହନ୍ତି ଔପଚାରିକ ମାଧ୍ୟମ। ଔପଚାରିକ ମାଧ୍ୟମର ଏକ୍ଜାମ୍ପଲ୍ କ'ଣ ବିଦ୍ୟାଳୟ ଅଙ୍ଗନବାଡ଼ି ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଚର୍ଚ୍ଚ ଲାଇବ୍ରେରୀ ଆର୍ଟ ଗ୍ୟାଲେରୀ ଏସବୁ ହେଲା ଆମର ଔପଚାରିକ ମାଧ୍ୟମ। ମାନେ କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ରହୁଛି ମାନେ ଏମିତି ନାହିଁ ଯେ ପିଲା ଗୋଟେ ବର୍ଷ ମାନେ ବର୍ଷ ଆରମ୍ଭରୁ ସିଲା ପଢ଼ା ଆରମ୍ଭ କରିବ ବର୍ଷ ଶେଷରେ ତା'ର ସେ ଶ୍ରେଣୀ ସରିବ। ଆମର ସେମିତି ନାହିଁ ଯେ ଯେତେବେଳେ ଯିବ ଆଡ଼ମିସନ୍ କରିଦେବ ଯେତେବେଳେ ତା ଇଚ୍ଛା ପାଠ ପଢ଼ିବ ପାଠ ଛାଡ଼ିଦେବ ସେମିତି କିଛି ନାହିଁ। ଆମର ନିର୍ଦ୍ଦିଷ୍ଟ ନିୟମ ଥାଏ ସୁପରିକଳ୍ପିତ ପାଠ୍ୟକ୍ରମ ଥାଏ ସ୍ଥାୟୀ ପ୍ରତିଷ୍ଠାନ ତା'ର ନିର୍ଦ୍ଦିଷ୍ଟ ଗୃହ ରହିବ ସେଇଠି ହିଁ ଯିବେ ପିଲା ପାଠ ପଢ଼ିବେ ତ ତାକୁ ହିଁ କୁହନ୍ତି ଔପଚାରିକ ମାଧ୍ୟମ। ବୁଝିଗଲା ଔପଚାରିକ ମାଧ୍ୟମ କାହାକୁ କୁହନ୍ତି ଯେଉଁଟାକି କ'ଣ ନା ସମାଜରେ ବିଭିନ୍ନ ବର୍ଗର ଜାତି ଧର୍ମ ବର୍ଣ୍ଣର ପିଲା ସେଠି ବସି ପଢ଼ିବେ ହେଲା। ତାପରେ ଆଉ କ'ଣ କରିହେବ ନା ସେଇ ବିଦ୍ୟାଳୟରେ ଖାଲି ପାଠ ପଢ଼ିବେ ତା ଛଡ଼ା ଆହୁରି ମଧ୍ୟ କୋସ୍କଲାଷ୍ଟିକ ଆକ୍ଟିଭିଟିଜ୍ ଶିଖିବେ ମାନେ ସେଇଟାକୁ କୁହନ୍ତି ଔପଚାରିକ ମାଧ୍ୟମ। ବିଭିନ୍ନ ଜ୍ଞାନକୌଶଳ ହାସଲ କରିବେ ଯେଉଁଟାକି ତାକୁ ଆମର ସେଇଟା ଜୀବିକା ଅର୍ଜନରେ ସାହାଯ୍ୟ କରିବ ଔପଚାରିକ ମାଧ୍ୟମ ବୁଝିହେଲା। ତାପରେ ଅନୌପଚାରିକ ମାଧ୍ୟମ ଇନଫର୍ମାଲ ଏଜେନ୍ସିଜ୍
ଅନୌପଚାରିକ ମାଧ୍ୟମ ବା ଇନଫର୍ମାଲ ଏଜେନ୍ସିଜ୍ କାହାକୁ କୁହନ୍ତି ନା ଯେଉଁ ମାଧ୍ୟମ ପ୍ରଥମେ କୌଣସି ବିଶେଷ ଉଦ୍ଦେଶ୍ୟ ସିଦ୍ଧି ନିମିତ୍ତ ସୃଷ୍ଟି ହୋଇ କାଳକ୍ରମେ ପରୋକ୍ଷ ଭାବରେ ଶିକ୍ଷାଦାନ କାର୍ଯ୍ୟରେ ସାହାଯ୍ୟ କରେ ତାହାକୁ ଅନୌପଚାରିକ ମାଧ୍ୟମ କୁହାଯାଏ। କ'ଣ ଏଇଟା ନା ମାନବ ସଭ୍ୟତାର କ୍ରମ ବିକାଶର ପ୍ରଥମ ପର୍ଯ୍ୟାୟରେ ଶିକ୍ଷାଦାନ ବ୍ୟବସ୍ଥା ଅନୌପଚାରିକ ମାଧ୍ୟମରେ ହେଉଥିଲା। ମନୁଷ୍ୟ ଜୀବନ ସାରା ଶିକ୍ଷା ଲାଭ କରେ, ଏଥିରେ ଥିବା ପ୍ରାପ୍ତ ଶିକ୍ଷା ଉଚ୍ଚକୋଟୀର ନୁହେଁ। ମାନେ କ'ଣ ସେଇଟା ନା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସିଦ୍ଧି ନିମନ୍ତେ ତିଆରି ନ ହୋଇକି କ'ଣ ହେଇଥାଏ ନା ଧୀରେ ଧୀରେ ପିଲାଟା ପରୋକ୍ଷ ଭାବେ ସେଥିରୁ ଶିଖେ। ପ୍ରଥମେ ମନେ ରଖନ୍ତୁ ଆମର ଅନୌପଚାରିକ ମାଧ୍ୟମରେ ପରୋକ୍ଷ ଭାବେ ପିଲାଟା ଶିଖୁଛି, ଯେମିତିକି ଆମର ପରିବାର ହେଲା, ଧର୍ମୀୟ ଅନୁଷ୍ଠାନ ହେଲା, ପର୍ବପର୍ବାଣି, ଦୂରଦର୍ଶନ, ରେଡ଼ିଓ, ଚଳଚ୍ଚିତ୍ର, ସମ୍ବାଦପତ୍ର, ସମାଜ, କମ୍ପ୍ୟୁଟର, ଇଣ୍ଟରନେଟ୍, ଏସବୁରୁ ଆମର ପିଲାଟା କ'ଣ ପରୋକ୍ଷ ଭାବେ ଶିଖୁଛି। ଯାହା ତା ଇଚ୍ଛା ହେଲା ସେ ଯେତେବେଳେ ଚାହିଁଲା ଇଣ୍ଟରନେଟ୍ରୁ ସର୍ଚ୍ଚ କରିକି ପଢ଼ିଲା, ପରିବାରରେ ଯେତେବେଳେ କିଛି ଶୁଣିଲା ତାକୁ ସେ କାମରେ ଲଗାଇଲା, ସେଥିରୁ ମଧ୍ୟ ପାଠ କିଛି ମନେ ରଖିଲା, ତ ସେଇଟା ହେଲା ଅନୌପଚାରିକ ମାଧ୍ୟମ। କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ନାହିଁ, ଆମର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଫ୍ଲେକ୍ସିବୁଲ, ଏଠି କିଛି ଧରାବନ୍ଧା ନୀତି ନିୟମ ନାହିଁ। ପରୋକ୍ଷ ମାଧ୍ୟମରେ ପିଲାଟି ଜାଣିଲା, ଧୀରେ ଧୀରେ କରି ଏଥିରୁ ଶିଖିଲା। ଅନୌପଚାରିକ ମାଧ୍ୟମରେ କିଛି ରୁଲ୍ ରେଗୁଲେସନ୍ ନଥାଏ। ତାହେଲେ ଔପଚାରିକ ଅନୌପଚାରିକ ମଧ୍ୟରେ ଡିଫରେନ୍ସ ବୁଝିଗଲେ, ଔପଚାରିକ ହେଲା ବିଦ୍ୟାଳୟ, ପିଲାଟା ଯାଇକି ସେଠି ପାଠ ପଢ଼ିବ, ତା'ର ନିର୍ଦ୍ଦିଷ୍ଟ ରୁଲ୍ ରେଗୁଲେସନ୍ ରହିବ, ପାଠ୍ୟ ଉପକରଣ ରହିବ, ପାଠ୍ୟକ୍ରମ ରହିବ। କିନ୍ତୁ ଅନୌପଚାରିକ ହେଲା ଟୋଟାଲି ଡିଫରେନ୍ସ, ଏଥିରେ ସେମିତି କିଛି ନଥାଏ ନା ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ ଥାଏ, ପିଲାଟା ଯେତେବେଳେ ଚାହିଁଲା ସେତେବେଳେ ଶିଖିଲା। ଏଥିରୁ ମାଧ୍ୟମରେ ପ୍ରାପ୍ତ ଶିକ୍ଷା ଏତେ ଉଚ୍ଚକୋଟୀର ନୁହେଁ, ପିଲା ନିଜେ ନିଜେ ଶିଖିବ, ତାକୁ କେହି ଗାଇଡ଼ କରିବାର ନଥାନ୍ତି, ତ ସେଇଟା ହେଉଛି ଅନୌପଚାରିକ ଶିକ୍ଷା। ତା'ପରେ ଆଉ ଗୋଟେ ଆସିଲା ଅଣ ଆନୁଷ୍ଠାନିକ ମାଧ୍ୟମ, ଯେଉଁ ମାଧ୍ୟମ କ'ଣ ହେଇଥାଏ ନା ଶିକ୍ଷା ପ୍ରଦାନ ପାଇଁ ଉଦ୍ଦିଷ୍ଟ କିନ୍ତୁ ତାହାର ନିର୍ଦ୍ଦିଷ୍ଟ ସ୍ଥାୟୀ ସଂସ୍ଥା ନଥାଏ, ଯେମିତିକି ସ୍ଥାୟୀ ସଂସ୍ଥା ନଥିବାରୁ ଔପଚାରିକ ବା ଅନୌପଚାରିକ ମାଧ୍ୟମ ଜରିଆରେ ଏ କାମ କରେ। ବୋଥ ଔପଚାରିକ ଏବଂ ଅନୌପଚାରିକ ମାଧ୍ୟମରେ ଅଣ ଆନୁଷ୍ଠାନିକ ସଂସ୍ଥା, ତା'ର ନିର୍ଦ୍ଦିଷ୍ଟ ସ୍ଥାୟୀ ସଂସ୍ଥା ନାହିଁ, ସେ ଶିକ୍ଷା ପ୍ରଦାନ ପାଇଁ କିନ୍ତୁ ଉଦ୍ଦିଷ୍ଟ, ତା'ର ନିର୍ଦ୍ଦିଷ୍ଟ ସ୍ଥାୟୀ ସଂସ୍ଥା ନାହିଁ। ପ୍ରାଥମିକ ଶିକ୍ଷା ନିମିତ୍ତ କ'ଣ ହେଉଥିଲା ନା ଆମ ଦେଶରେ ଆଗରୁ ପ୍ରାଥମିକ ଶିକ୍ଷାର ବିଦ୍ୟାଳୟ ନଥିବାରୁ କ'ଣ ହେଉଥିଲା ନା ଅଣ ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥାର ପ୍ରୟୋଜନ ହେଲା। ସେତେବେଳେ ହିଁ ଅଣ ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥାକୁ ଦେଖିଲେ, ଯେତେବେଳେ ବହୁତ ପିଲା ଆମର ପ୍ରାଥମିକ ବିଦ୍ୟାଳୟକୁ ଆସିପାରୁନାହାନ୍ତି, ସେଥିପାଇଁ ବିକଳ୍ପ ତା'ର ଖୋଜିଲେ, ଯେମିତିକି ଅଣ ଆନୁଷ୍ଠାନିକ କ୍ଲବ ଘର ବା କାହାର ପିଣ୍ଡା ବା ଷ୍ଟେସନ ପ୍ଲାଟଫର୍ମ ଏମିତି ବସିକି ସେଠି ପଢ଼େଇଲେ, ତ ସେଇଟାକୁ ଅଣ ଆନୁଷ୍ଠାନିକ ଶିକ୍ଷା କୁହାଯାଏ। ଏହାର ସ୍ଥାୟୀ ଗୃହ ନଥାଏ, ଏଥିରେ ସ୍ଥାୟୀ ଗୃହ ବି ନଥାଏ, ବିଦ୍ୟାର୍ଥୀମାନେ ଅଣ ଆନୁଷ୍ଠାନିକ ମାଧ୍ୟମରେ ଶିକ୍ଷା ଲାଭ କରି ସ୍ଥାୟୀ ବିଦ୍ୟାଳୟରେ ମଧ୍ୟ ପଢ଼ିପାରିବେ ହେଲା। କିନ୍ତୁ ଆମର କ'ଣ ହେଇଥାଏ ନିର୍ଦ୍ଦିଷ୍ଟ ସ୍ଥାୟୀ ବାସଗୃହ ନଥାଏ, ଏଇଟା ହେଉଛି କ'ଣ ହେଇଛି ନା ଆର ବି କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ନଥାଏ। ପର ସିଏ ତ କ'ଣ ପ୍ରୌଢ଼ ଶିକ୍ଷା, ଯେଉଁଟାକି ବାର୍ଦ୍ଧକ୍ୟ ଅବସ୍ଥାରେ ରାତିରେ ଯାଇକି ଆମର ବୁଢ଼ାବୁଢ଼ୀମାନେ ମଧ୍ୟ ପଢ଼ନ୍ତି, ସମର ଶିକ୍ଷାର୍ଥୀ ବାହିନୀ, ଜାତୀୟ ସେବା ସଂସ୍ଥା, ଗାଇଡ଼, ସ୍କାଉଟ୍, ଏସବୁ ହେବ ଆମର ଇଏ ଅଣ ଆନୁଷ୍ଠାନିକ ମାଧ୍ୟମ। ତା ପରବର୍ତ୍ତୀ ହେଲା ଆନୁଷଙ୍ଗିକ ଶିକ୍ଷା, ଏଇଟା ହେଲା ଫୋର୍ଥ ନମ୍ବର ଶିକ୍ଷା। ଆନୁଷଙ୍ଗିକ ଶିକ୍ଷା କ'ଣ ନା ଏହା କୌଣସି ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଅର୍ଜିତ ନହୋଇ ଆକସ୍ମିକ ଭାବରେ ଲବ୍ଧ ହୋଇଥିବାରୁ ଏହାକୁ ଆନୁଷଙ୍ଗିକ ଶିକ୍ଷା କୁହାଯାଏ। କୌଣସି ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥାଇକରି ଇଏ ଆକସ୍ମିକ ଭାବରେ ମିଳିଥାଏ, ମାନେ କେମିତି ନା ଦୈନନ୍ଦିନ ଜୀବନରେ ଆମେ ଯେଉଁ ଅଭିଜ୍ଞତା ଭିତରେ ଶିଖୁ, ବେଳେବେଳେ ଲକ୍ଷ୍ୟ କର ଆମେ ରାସ୍ତାରେ ଯାଉଥିବା ସମୟରେ ବା ବଜାର ଭିତରେ ଟ୍ରେନ୍ରେ ବସିଥିବା ସମୟରେ ଆମେ ଅନ୍ୟମାନଙ୍କ କଥାବାର୍ତ୍ତା ଶୁଣୁ, ଆମର ଇଚ୍ଛା ଥାଉ ବା ନଥାଉ ଏସବୁ କଥମନ କଥନରୁ ଆମେ କ'ଣ ଥାଉ ବିଭିନ୍ନ ପ୍ରକାର ଅଭିଜ୍ଞତା ଅର୍ଜନ କରୁଥାଉ। ଏହି ଅଭିଜ୍ଞତାରୁ ମଧ୍ୟ ଆମେ ଶିଖିଥାଉ, ବଡ଼ମାନେ କିଛି କଥାବାର୍ତ୍ତା ହେଲେ ତାଙ୍କର ଅଭିଜ୍ଞତାରୁ ମଧ୍ୟ ଆମେ ଶିଖିଥାଉ, ତ ଦୈନନ୍ଦିନ ଜୀବନରେ ଆମେ ଅଭିଜ୍ଞତାରେ ଶିଖୁ। ଆନୁଷଙ୍ଗିକ ଶିକ୍ଷା ଆମର ଜୀବନ ଚାଲିଛି, ତାରି ସାଙ୍ଗରେ ସାଙ୍ଗରେ ଆମେ କାହାକୁ ଦେଖିକି କିଛି ଶିଖୁଛେ, ଅନ୍ୟ ଜଣେ ସେ କାମ କରିକି ଫେଲ୍ ହେଲା ତ ସେ କାମ ମୁଁ କରିବିନି, ତ ଏମିତି ଦେଖିକି ଆମେ ଶିଖୁଛେ, ତାକୁ କୁହନ୍ତି ଆନୁଷଙ୍ଗିକ ଶିକ୍ଷା। ଏଇ ଯେଉଁ ଦୈନନ୍ଦିନ ଜୀବନରେ ଆମେ ଅଭିଜ୍ଞତାରୁ ଯେଉଁ ଶିଖୁଛେ, ଜନ୍ ଡିୱି ଆମର ଗୋଟେ ଅଛନ୍ତି ଏଜୁକେସନାଲିଷ୍ଟ, ଫେମସ୍ ଏଜୁକେସନାଲିଷ୍ଟ ଅଛନ୍ତି ଜନ୍ ଡିୱି, ସିଏ ଆମର ଅଭିଜ୍ଞତା ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ତ ଏଇଟା କୋଶ୍ଚିନ୍ ଆସେ ଅଭିଜ୍ଞତା ଶିକ୍ଷାକୁ କିଏ ଅଧିକ, ଆନୁଷଙ୍ଗିକ ଶିକ୍ଷାକୁ କେଉଁ ଆମର ଶିକ୍ଷାବିତ ଅଧିକ ଗୁରୁତ୍ୱ ଦେଇଥିଲେ, ଜନ୍ ଡୁଇ, ଓକେ। ତ ଏଇଟା ହେଲା ଆନୁଷଙ୍ଗିକ ଶିକ୍ଷା। ଏହିପରି ଭାବରେ ଏଇ ଚାରିଟା ମାଧ୍ୟମରେ ଆମେ କ'ଣ ହଉ ନା ଶିକ୍ଷାରେ ବିଭିନ୍ନ ମାଧ୍ୟମର ଯେଉଁ ଭୂମିକା ଆମେ ବିଭିନ୍ନ ଏଇ ଚାରିଟା ମୁଖ୍ୟତଃ ମାଧ୍ୟମ ମାଧ୍ୟମରେ ଆମର ପିଲାଟି ଶିକ୍ଷା ଲାଭ କରେ। ତାହେଲେ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିଯାଇଥିବେ, ଏଥିରୁ କେମିତି କ'ଣ କୋଶ୍ଚିନ୍ ଆସିବ ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଆଣିଦେବି। ତା ପୂର୍ବରୁ
आपण मानको जदि आम भिडियोटी भल लगे निश्चिंत भाव में लाइक करूँ और अन्य भिडियो गुड़ा जी देखी ना मुझे डिस्क्रिप्शन बॉक्स रे लिंक दे दूँगी से गुड़ा भी देखी दिंतु टीचिंग एप्टीट्यूड पूरा क्लीयर हो सिलेबस मुझे कवर करदेवि तापर ए सब केमती इंपोर्टेंट क्वेश्चन आम जो लाइव क्लास रे सब डिस्कशन करापर आपण मान जहाँ डाउट अच्छे से गुड़ा भी सब डिस्कशन हम तापर यही भिडियोर जब आप पीडीएफ चाहते डिस्क्रिप्शन बॉक्स रे टेलीग्राम रो लिंक अच्छे से जॉइन करले से आपने पीडीएफ पाई टेलीग्राम चैनल रे मु लिंक दे दीची तेबे नेक्स्ट भिडियो यार क्वेश्चन आंसर नहीं आसवा धन्यवाद।